ଚୀନର ଚିନ୍ତା ବଢ଼ାଇଛି ଭାରତ ଇସ୍ରାଏଲ ବନ୍ଧୁତା। ନିକଟରେ ଭାରତକୁ ଅତ୍ୟାଧୁନିକ ହାଲକା ମେସିନଗନ୍ ଯୋଗାଇଛି ଇସ୍ରାଏଲ। ଅନ୍ୟର ବୈଷୟିକ ଜ୍ଞାନକୌଶଳ ଚୋରି କରୁଥିବା ଚୀନ ଏବେ ହତାଶ। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ବଢ଼ି ଚାଲିଥିବା ଦ୍ୱିପାକ୍ଷିକ ସମ୍ପର୍କ ବିଶ୍ୱର କୌଣସି ଦେଶ ପାଇଁ ସମସ୍ୟା ହୋଇନଥିବା ବେଳେ ଏହା କିନ୍ତୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଚୀନ ଏବଂ ତାର ଗୋଡ଼ାଣିଆ ପାଲଟିଥିବା ଆତଙ୍କବାଦୀ ଦେଶ ପାକିସ୍ତାନ ପାଇଁ। ଏହା ପଛରେ ବିଭିନ୍ନ କାରଣ ଥିବା ବେଳେ ଏବେ ମୁଖ୍ୟ କାରଣ ପାଲଟିଛି ଏବେ ଭାରତ ଇସ୍ରାଏଲରୁ ଆଣିଥିବା 6000 ଅତ୍ୟାଧୁନିକ ନୂଆ ହାଲକା ମେସିନ ଗନ୍। ଆଗକୁ ପୁଣି 10000 ଏହି ଧରଣର ମେସିନ ଗନ୍ ଭାରତ ଆଣିବ ବୋଲି ଯୋଜନା କରାଯାଇଛି। ଭାରତ ଇସ୍ରାଏଲ ବନ୍ଧୁତାର 29 ବର୍ଷ ପୂରଣ ଉପଲକ୍ଷେ ଏହି ଅସ୍ତ୍ର ପଠାଇ ଅତ୍ୟନ୍ତ ଖୁସି ପ୍ରକଟ କରି ଟ୍ୱିଟ୍ କରିଛି ଇସ୍ରାଏଲ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏକ ଭିଡିଓ ମଧ୍ୟ ପ୍ରସ୍ତୁତ କରିଛି ଇସ୍ରାଏଲ ଏମ୍ବାସି। ଏହା ବେଶ ଚିନ୍ତାରେ ପକାଇଛି ଚୀନ ଏବଂ ପାକିସ୍ତାନକୁ। ଭାରତ ଇସ୍ରାଏଲରୁ ଯେଉଁ 16000 ଅତ୍ୟାଧୁନିକ ମେସିନ ଗନ୍ ମଗାଇଛି ତାହା ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଇଥିପାଇଁ ଯେ ଭାରତ ଏହାକୁ ଲଦାଖ ସୀମାର ଗଲୱାନ ଘାଟି ସଂଘର୍ଷ ମୁକାବିଲା ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତି ପାଇଁ ବ୍ୟବହାର କରିପାରେ। ଏହି ଶ୍ରେଣୀର ମେସିନ ଗନ୍ ଏପରି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ତିଆରି ହୋଇଛି ଯାହା ଚୀନ ପାଖରେ ନାହିଁ। ଏଥିପାଇଁ ନିଜକୁ ଅସୁରକ୍ଷିତ ମନେ କରିଛି ଚୀନ। ତେବେ ସବୁଠୁ ବଡ଼ କଥା ହେଲା ଚୀନ ବିଭିନ୍ନ ଦେଶର ବୈଷୟିକ ଜ୍ଞାନକୌଶଳକୁ ଚୋରି କରି ନିଜର ପାରିଆ ପଣିଆ ଦେଖାଇଥାଏ। ମେଡ୍ ଇନ୍ ଚାଇନା ତିଆରି ଅନେକ ପ୍ରକାର ଗ୍ୟାଜେଟ୍, ଅସ୍ତ୍ରଶସ୍ତ୍ର, ଯାନବାହନ ଇତ୍ୟାଦି ଅନ୍ୟ ଦେଶର ଜ୍ଞାନକୌଶଳକୁ ଚୋରି କରି ତିଆରି ହୋଇଥାଏ ବୋଲି ପ୍ରମାଣିତ ହୋଇସାରିଛି। ଇସ୍ରାଏଲ ଭାରତକୁ ଯୋଗାଇଥିବା ଘାତକ ମେସିନ ଗନ୍ର ମୁକାବିଲା ପାଇଁ ଚୀନ ପାଖରେ ଏବେ ଜ୍ଞାନକୌଶଳ ଉପଲବ୍ଧ ନଥିବାର ଜଣାପଡ଼ିଛି। 2019 ପୂର୍ବରୁ ଚୀନ ଏବଂ ଇସ୍ରାଏଲ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବେଶ ଭଲ ଥିବାରୁ ଇସ୍ରାଏଲର ବୈଷୟିକ ଜ୍ଞାନକୌଶଳକୁ ଚୋରାଇ ନିଜ ଦେଶରେ ଅନେକ ପ୍ରକାର ଯୁଦ୍ଧାସ୍ତ୍ର ତିଆରି କରୁଥିଲା ଚୀନ। ମାତ୍ର 2020ରେ ମହାମାରୀ କରୋନା ସେହି ସମ୍ପର୍କକୁ ବିଗାଡ଼ି ଦେଇଥିଲା। କରୋନା ପାଇଁ ଚୀନକୁ ସମାଲୋଚନା କରିଥିଲା ଇସ୍ରାଏଲ। ସେଥିପାଇଁ ଏବେ ଚୀନର ବଡ଼ ଶତ୍ରୁ ପାଲଟିଛି ଇସ୍ରାଏଲ। ନିଜ ଦେଶରେ ତିଆରି ବିଭିନ୍ନ ଯନ୍ତ୍ରାଂଶ ଜରିଆରେ ଚୀନ ଅନ୍ୟ ଦେଶର ଗୁଇନ୍ଦାଗିରି ଚଳାଇଥିବାରୁ ଚୀନକୁ 5G ଟେଲିକମ୍ ନେଟୱାର୍କରୁ ବିଦା କରିବା ପାଇଁ ଯୋଜନା କରୁଛନ୍ତି ଉଭୟ ଇସ୍ରାଏଲ ଏବଂ ଆମେରିକା। ଭାରତ ଉଭୟ ଇସ୍ରାଏଲ ଏବଂ ଆମେରିକା ସହିତ ଭଲ ସମ୍ପର୍କ ରଖିଥିବାରୁ ଏବଂ ଏବେ ଭାରତରେ ବୟକଟ୍ ଚାଇନା ଅଭିଯାନ ସଫଳ ହୋଇଥିବାରୁ ଅଜଣା ଆଶଙ୍କାରେ ବ୍ୟସ୍ତ ହୋଇପଡ଼ିଛି ଚୀନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।